ଭଉଣୀ, ଆପଣଙ୍କ ନାଁ କ'ଣ? ମନୋରମା ଦାସ। ଆଚ୍ଛା, ଆପଣ ଭୁବନେଶ୍ୱର? ଆଜ୍ଞା, ଭୁବନେଶ୍ୱର। କେଉଁଠି ରହୁଛନ୍ତି? ପଥରବନ୍ଧ, ବେହେରା ସାହିରେ। ଆଚ୍ଛା, ମୁଁ ଦେଖୁଛି ଆପଣ ଗୋଟେ ଲାଇଟ୍ କମର୍ସିଆଲ ଭେହିକିଲ୍ ଡ୍ରାଇଭ୍ କରୁଛନ୍ତି। ଆଜ୍ଞା। ଏଇଟା କେବେଠୁ କରୁଛନ୍ତି? ଏବେ 6 ମନ୍ଥ ହେଇଗଲାଣି ଚଲାଉଛି। ଏଥିପାଇଁ ଆପଣ କେଉଁଠୁ ଟ୍ରେନିଂ ପାଇଥିଲେ? ଆଜ୍ଞା, ମୁଁ ସିୱାଇଷ୍ଟରୁ ଟ୍ରେନିଂ ନେଇଥିଲି। ଆଜାଦ ଫାଉଣ୍ଡେସନ୍ ବୋଲି, ସେ ଓମେନ୍ମାନଙ୍କୁ ଶିଖାଉଥିଲେ। ୱାଓ ବୋଲି ଗୋଟେ ପ୍ରୋଜେକ୍ଟ ଥିଲା, ଓମେନ୍ ଅନ୍ ହ୍ୱିଲ୍ସ, ସେଇଥିରୁ ଆମେ ଶିଖିଥିଲୁ, କିନ୍ତୁ ସିୱାଇଷ୍ଟ ତରଫରୁ। କେବେ ଟ୍ରେନିଂ ନେଇଥିଲେ? ଆମେ ନେଇଥିଲୁ, ହେଇଗଲାଣି 2 ବର୍ଷ ତଳେ ନେଇଥିଲୁ। ଯେହେତୁ କୋଭିଡ଼ ଚାଲିଥିଲା, ଫନି ବି ମଝିରେ ହେଇଥିଲା, ନହେଲେ ଆମକୁ ଜବ୍ ଟିକେ ଶୀଘ୍ର ଦେଇଥାନ୍ତେ। କିନ୍ତୁ ଏଇ ସକାଶେ ରହି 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 ଏବେ ଯେହେତୁ ସଫେଇ ଗାଡ଼ି ଆସିଲା ଆମର ବିଏମ୍ସି ତରଫରୁ, ତ କୋର୍ ଅର୍ଗାନାଇଜେସନ୍ ଲେଡ଼ିଜ୍ ମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଲା ଯେ କେମିତି ଲେଡ଼ିଜ୍ ମାନେ ଫାଷ୍ଟ ଚଲେଇବେ ବୋଲି। ଆଚ୍ଛା, ଆପଣଙ୍କର କ୍ୱାଲିଫିକେସନ୍ସ? +2 ସେକେଣ୍ଡ ଇୟର୍। +2ରେ ତ ଅଲଗା ପ୍ରଫେସନ୍, +2 କ୍ୱାଲିଫାଏ କରିଥିବା ମାନେ ଜଣେ ଲୋକ, ସେ ତ ବିଭିନ୍ନ ପ୍ରକାର ପ୍ରଫେସନ୍ରେ ଯାଇପାରିବ। ଆଉ ବିଙ୍ଗ ଏନ୍ ଫିମେଲ୍, ଆପଣ ଆହୁରି ପର୍ସନାଲି ବି କ'ଣ କ'ଣ କରିପାରିଥାନ୍ତେ, ଯେମିତି ଲେଡ଼ିଜ୍ ମାନେ କରୁଛନ୍ତି ବିଜନେସ୍। ତ ଗାଡ଼ି ଚଲେଇବା, ଲାଇଟ୍ କମର୍ସିଆଲ୍ ଭେହିକିଲ୍ ହେଲେ ବି ଗୋଟେ ବଡ଼ ଭେହିକିଲ୍ ନ୍ୟାଚୁରାଲି। ଆଉ ଓଡ଼ିଶାରେ ମାନେ ଏଇଟାକୁ ଡ୍ରାଇଭିଂ, ଏଇ ଏପରି ଅତି ଡ୍ରାଇଭିଂ କରିବା ବହୁତ କମ୍ ଦେଖାଯାଏ। ଆପଣ କେମିତି ଚୁଜ୍ କଲେ ଯେ ଏଟାକୁ ଆପଣ ପ୍ରଫେସନ୍ ହିସାବରେ ନେବେ? ନାଇଁ, ଆକ୍ଚୁଆଲି ସେମିତି କିଛି ଭାବିନଥିଲି। ଫାଷ୍ଟ ତ ଭାବିଥିଲି କିଛି କରିବି ବୋଲି, ଜବ୍ ଫବ୍ କରିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ଜବ୍ ବି ଟିକେ ପାଇବା ପାଇଁ ବି ଡିଫିକଲ୍ଟ ହେଉଥିଲା। ତାପରେ ଭାବିଲି, ଯେଉଁ ମାନେ କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ଭାବନା ଥାଏ ଯେ ଲେଡ଼ିଜ୍ ମାନେ କେବଳ ଘରେ ରହିବେ, ରୋଷେଇ କରିବେ, ଏଇସବୁ ଚିନ୍ତାଧାରାରେ ଥାଆନ୍ତି। କିନ୍ତୁ ଯେତେବେଳେ ସିୱାଇଷ୍ଟ ଆମକୁ ଫାଷ୍ଟ କହିଲା, ତୁମକୁ ଆମେ ଗାଡ଼ି ଶିଖେଇବୁ ବୋଲି, ଆମେ ବି ଫାଷ୍ଟ ଭାବିଲୁ ଶିଖିବୁ, ଚଲେଇ ପାରିବୁ କ'ଣ, ଲେଡ଼ିଜ୍ ଚଲେଇବ, ଆମ ମନରେ ବି ଟିକେ ଭ୍ରାନ୍ତ ଧାରଣା ଥିଲା। କିନ୍ତୁ ଯେତେବେଳେ ଫାଷ୍ଟ ଆମେ ଚଲେଇଲୁ, ସେ ଆମକୁ ବହୁତ ପ୍ରୋଟେକ୍ସନ୍ ଦେଇଛନ୍ତି, କେମିତି ଲେଡ଼ିଜ୍ ମାନେ ସେଫ୍ଟି ଗାଡ଼ି ଚଲେଇ ପାରିବେ, ସବୁ ପ୍ରକାର ଟ୍ରେନିଂ ବି ଆମକୁ ଦେଇଥିଲେ। ତାପରେ ଆମ ମାଇଣ୍ଡରେ ସ୍ଥିର ହେଲା ଯେ ସମସ୍ତେ ଆମେ ଭାବିଥିଲୁ ଯେ ଯେଉଁ ଲେଡ଼ିଜ୍ ମାନେ ଭାବୁଛନ୍ତି ଆମେ ଏଇଟା କରିପାରିବୁନୁ, ସେଇଟା ଆମେ ପୁଅମାନଙ୍କ ଆଗରେ ଚ୍ୟାଲେଞ୍ଜ ଦେଇପାରିବୁ ଯେ ଆମେ ଏଇ ଜିନିଷଟା କରିକି ଦେଖେଇବୁ। ଆଉ ଯେଉଁଟାକି ଚ୍ୟାଲେଞ୍ଜ ଭାବରେ ରିସିଭ୍ କଲୁ। ଆଜି ବି, ଆଜିକା ଡେଟ୍ରେ ଆମେ ଗାଡ଼ି ଚଲାଉଛୁ ବି, ଏନ୍ଏଚ୍ରେ ବି ଚଲାଉଛୁ ଆଜ୍ଞା। ଆଚ୍ଛା, ଭୁବନେଶ୍ୱର କେତେ ଏରିଆ ଆପଣ କଭର୍ କରନ୍ତି ଏ ଗାଡ଼ିରେ? ମୁଁ ଆକ୍ଚୁଆଲି ଆମର 8 ନମ୍ବର ପଟେ ଚଳାଉଛି, 47 ୱାର୍ଡ଼ରେ। ତ ମୁଁ ଆମର ମୋତେ ଦେଇଛନ୍ତି 1000 ଘର କଭର୍ କରିବା ପାଇଁ, ରାଜଭବନ କଲୋନୀ, ଏବିସିଡି ଆଉ ଗୋପବନ୍ଧୁ ନଗର, ସେତିକି ମୁଁ କଭର୍ କରୁଛି। ଆପଣ ଏ ଯେଉଁ ଗାଡ଼ି ଡ୍ରାଇଭିଂ ଡିସିଜନ୍ ନେଲେ, ଆପଣଙ୍କ ଫ୍ୟାମିଲିରୁ କେମିତି ଆପଣଙ୍କର ସପୋର୍ଟ ଥିଲା? ହଁ, ଫ୍ୟାମିଲି ସପୋର୍ଟ ଥିଲା। ଯଦି ମୁଁ ଭାବୁଥିଲି ଫ୍ୟାମିଲି ସପୋର୍ଟ କରିବେ ନ କରିବେ, କିନ୍ତୁ ଫ୍ୟାମିଲିର ସପୋର୍ଟ ତ ବହୁତ ପାଇଛି। କିନ୍ତୁ ବାହାର ଲୋକ ଟିକେ ଇଏ ମାନେ କୁହନ୍ତି ଯେ ଝିଅ ଗୁଡ଼ା କ'ଣ ଗାଡ଼ି ଚଲେଇବେ, ଏଗୁଡ଼ା କ'ଣ ଗାଡ଼ି ଚଲେଇ ପାରିବେ, କ'ଣଟା କରିବେ, ମାନେ ସମସ୍ତଙ୍କ ମନରେ ଥିଲା। କିନ୍ତୁ ଏବେ ଆମେ 6 ମାସ ହେଲାଣି ଜବ୍ କଲା ପରେ ସେମାନଙ୍କର ମୁଣ୍ଡରେ ବି ଚିନ୍ତା, ସେମାନେ ବି କହୁଛନ୍ତି ଯେ ଆମ ପାଇଁ ଟିକେ ବୁଝ, ଯଦି ତୁମ ଅର୍ଗାନାଇଜେସନ୍ ତରଫରୁ କେଉଁଠି ଶିଖା ହେବ, ଆମେ ଟିକେ ବି ଯାଇକି ଗାଡ଼ି ଚଲେଇବୁ ବୋଲି। ଆଚ୍ଛା, ଆପଣ ପ୍ରୁଫ୍ କରିଦେଲା ପରେ ଯେ ଝିଅଟି ଗାଡ଼ି ଚଲେଇ ପାରିବ ଆଉ ଅଲ୍ ମାନେ ସେଫ୍ଟି ପ୍ରିକସନ୍ ନେଇକି ଚଲେଇ ପାରିବ ଆଉ ବହୁତ ଏକ୍ସପର୍ଟ ବି ହେଇପାରିବ, ତାପରେ ସେମାନେ ବି ସେମାନେ ବି ଇନ୍ସପାୟାର ହେଉଛନ୍ତି ଯେ ସେମାନେ ବି ଡ୍ରାଇଭିଂ ଶିଖିବେ ଆଉ ଆଜ୍ଞା, ସେ ସେଭଳିଆ inspire ଗାଡ଼ି ହେଲେଣି। ଚାଲେ। ସମସ୍ତେ ଚାହୁଁଛନ୍ତି ବି ଗାଡ଼ି ଶିଖିବା ପାଇଁ ଯେ ଆମେ କେମିତି ଗାଡ଼ି ଶିଖିବୁ ବୋଲି। ସେଇଟା ଖୁସି ଲାଗୁଛି। ଯେଉଁ ଲେଡ଼ିଜ୍ ଭାବୁଥିଲେ ଯେ ଆମେ କରିପାରିବୁନି, ଏବେ ସେମାନେ ବି ଭାବୁଛନ୍ତି, ତମେ ମାନେ ଯଦି ଚଲେଇ ପାରୁଛ, ଆମେ ବି ନିହାତି ଚଲେଇ ପାରିବୁ ବୋଲି ଭାବୁଛନ୍ତି। ଡେଫିନେଟଲି, ଆପଣ ଅନ୍ୟମାନଙ୍କ ପାଇଁ ତ ନିଶ୍ଚୟ ଗୋଟେ ଇନ୍ସପିରେସନ୍। ଆଉ ଆପଣଙ୍କର ହଜବେଣ୍ଡଙ୍କର କ'ଣ ବି ଆପଣ ଗାଡ଼ି ଡ୍ରାଇଭିଂ, ତାଙ୍କର କେମିତି ସପୋର୍ଟ ତାଙ୍କର ଫୁଲ୍ ରହିଛି? ସପୋର୍ଟ ଅଛି। ତାଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଏଇଠି ଗାଡ଼ି ଚଲେଇ ପାରୁଛି ମୁଁ ଭାବୁଛି। ସେ ସବୁବେଳେ ସପୋର୍ଟ କରୁଛନ୍ତି, କହୁଛନ୍ତି ହଁ, ଏଇଟା ଯେଉଁଟା ଟିକେ ଭୁଲ ଭାଲ ବି ହୁଏ, ଆମେ ଜାଣିନୁ ଯେହେତୁ, ସବୁ ଜିନିଷ ତ ଆମେ ଏତେ ଜାଣିନୁ, କିନ୍ତୁ ସେ ସେଇଟା ସପୋର୍ଟରେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ଯାହାଫଳରେ କି ଆଜି ମୁଁ ପୁରା ଫ୍ରିରେ ମୁଁ କହିପାରୁଛି ଯେ ମୁଁ ଏନ୍ଏଚ୍ ଉପରେ ପୁରା ଏମିତି ବି ମୋର କିଛି ପ୍ରୋବ୍ଲେମ୍ ହଉନି, ମୁଁ ଗାଡ଼ି ଚଲେଇ ପାରିବି। ସାହି ପଡ଼ିଶା ସେମାନଙ୍କର ରେସ୍ପନ୍ସ କେମିତି ଆପଣଙ୍କର ଗାଡ଼ି ଡ୍ରାଇଭିଂକୁ ନେଇକି? ସାହି ପଡ଼ିଶା ତ ମାନେ ଭାବୁଛନ୍ତି, ଭାବୁଥିଲେ ନା ଏମାନେ ଝିଅ ଗୁଡ଼ାକ କ'ଣ କରିବେ, ଏମାନେ କ'ଣ ଗାଡ଼ି ଚଲେଇ ପାରିବେ, ଖାଲି ସବୁବେଳେ କମେଣ୍ଟ ବି କରୁଥିଲେ। ଯେତେବେଳେ ଆମେ ଫାଷ୍ଟ ଶିଖିବାକୁ ଦେଲେ, କ'ଣ ଝିଅ ଗୁଡ଼ାକ, ମାନେ ଏମିତି ବି ତାଙ୍କ ଘର ଝିଅ ବି ଯାଉଥିଲେ, ବନ୍ଦ କରିଦେଲେ, ତୁମେ କ'ଣ ଗାଡ଼ି ଚଲେଇବ। ଏବେ ଆମେ ଚଲେଇ ସାରିଲା ପରେ ସିଏ ଏବେ ବି ଇଣ୍ଟରେଷ୍ଟ ହେଲେଣି ଯେ ତମେମାନେ ଚଲେଇଲଣି, ରୋଜଗାର କଲଣି, ଇନକମ୍ କଲଣି, ତ ସେମାନେ ବି ଏବେ ଇଣ୍ଟରେଷ୍ଟ ହେଉଛନ୍ତି ଏଇ ଗାଡ଼ି ଚଲେଇବା ପାଇଁ। ସେ ବି କହୁଛନ୍ତି, ଆମକୁ କେଉଁ ଟ୍ରେନିଂ ଦିଆହେବ ଯଦି କହିବ, ଆମେ ବି ଶିଖିକି ଆମେ ଗାଡ଼ି ଚଲେଇବୁ। ତ ଆପଣଙ୍କର ଉତ୍ସାହ ଆଉ ଆପଣଙ୍କର ଏଫୋର୍ଟ ଦେଖିକି ମୁଁ ଲାଗୁଛି ଯେ 8, 9, 10 କିମ୍ବା +2, ଏଇଟା ମିନିମମ୍ କ୍ୱାଲିଫିକେସନ୍ କେତେ ଗାଡ଼ି ଡ୍ରାଇଭିଂ ପାଇଁ ଆପଣ ରଖିଥିଲେ ସେଠି ଟ୍ରେନିଂ ସେଣ୍ଟରରେ? ହଁ, ଟ୍ରେନିଂ 8 ପାସ୍ ରଖିଥିଲି। 8 ପାସ୍ ରଖିଥିଲେ? ଆଜ୍ଞା। ତ 8ରୁ +2 ଯାଏ ଯେକୌଣସି ଲେଡି ଯଦି ଚାହିଁବେ, ସେଟା ଟ୍ରେନିଂ ନେଇକିରି ତାପରେ ନିଜେ ଡ୍ରାଇଭିଂ, ମାନେ ଡ୍ରାଇଭିଂକୁ ପ୍ରଫେସନ୍ ହିସାବରେ ନେଇପାରିବେ। ନେଇପାରିବେ। ତ ଏଇଟା ma'am. ଆପଣ ଡେଫିନେଟଲି ଆପଣ ସମାଜ ପାଇଁ, ଆପଣଙ୍କର ସୋସାଇଟି ପାଇଁ, ଗୋଟେ ମାସ୍ ପୁରା ଏଣ୍ଟାୟାର, ମାନେ ସମସ୍ତଙ୍କ ପାଇଁ, ସବୁ କ୍ଲାସ୍ ଆଉ କାଷ୍ଟର ଲୋକମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଉ ଆଗକୁ ବି ଆପଣଙ୍କୁ ଦେଖିକି ଅନ୍ୟ ଲୋକ ବହୁତ ଇନ୍ସପାୟାର ହେବେ, ଅନ୍ୟ ମହିଳାମାନେ, ଆଉ ବିଭିନ୍ନ ଡେଫିନେଟଲି ସେମାନେ ବି ଆଗକୁ ଆସିବେ ୟାକୁ ପ୍ରଫେସନ୍ ହିସାବରେ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ନମସ୍କାର। ନମସ୍କାର।